କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଆଜି ଦୁଇଟି ରାସ୍ତାର ଶିଳାନ୍ୟାସ ଓ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରତାପ ନାୟକ। ଯାହା ସୂଚନା ରହିଛି, ଭୂତ ସରସିଂଠାରୁ ବୁଢ଼ାମ୍ବ ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ପାଇଁ 17 କୋଟି ଏବଂ ଗୁଡ଼ିଆଳିଠାରୁ ଟଙ୍କାଛାଇ ରାସ୍ତାର ଉନ୍ନତିକରଣ ପାଇଁ 7 କୋଟି ଟଙ୍କା ଅଟକଳ ବ୍ୟୟରେ ଦୁଇଟି ରାସ୍ତାର ଶିଳାନ୍ୟାସ କରିବା ପରେ କବିସୂର୍ଯ୍ୟନଗର ବ୍ଲକ ବଡ଼ମୁହୁରୀ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ କରି ଭତ୍ତା ବଣ୍ଟନ କରିଥିଲେ ବିଧାୟକ। ଏହି ପରିପ୍ରେକ୍ଷୀରେ ବଡ଼ମହୁରୀଠାରେ ଅନୁଷ୍ଠିତ ସଭାରେ ବିଧାୟକ ଲୋକଙ୍କୁ ମୋଦି ସରକାରର ବିକାଶ ବାର୍ତ୍ତା ଦେଇ ସରକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଅନୁଷ୍ଠିତ ସଭାରେ ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ, ସରପଞ୍ଚ ନାରାୟଣ ବେହେରା, ସିଡିପିଓଙ୍କ ସମେତ ବହୁ ମହିଳା, ପୁରୁଷ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତାକୁ ଆମେ ଭାଇରାଲ କେମିତି ନ୍ୟୁଜ୍। ସୁନିଶ୍ଚିତ କରିବା, ସେ କାମକୁ କୋଟି ନା କୋଟି ସରକାର ନିଶ୍ଚିତ କରିଛନ୍ତି। ଆପଣମାନେ ଦେଖନ୍ତୁ। 17 କୋଟି ଟଙ୍କାର ଅଟକଳ ମୂଲ୍ୟରେ ଭୂତ ଠାରୁ ବୁଢ଼ା ଆମ୍ବ ଯେଉଁ ପୂର୍ତ୍ତ ବିଭାଗର ରାସ୍ତା ରହିଛି, ତା'ର ପ୍ରଶସ୍ତିକରଣ ସହିତ ତାକୁ କେମିତି ଉନ୍ନତିକରଣ କରାଯିବ, ତା ପାଇଁ ଆଜି ଶୁଭ ଦିଆଗଲା। ଲୋକଙ୍କର ଆଶା ଆକାଂକ୍ଷା ଥିଲା ଯେ ଏ ବହୁତ ଦିନର ଗୋଟେ ସମସ୍ୟା, ଯେଉଁଠି ଆପଣ ଦେଖିବେ ରାସ୍ତା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତାକୁ ଆମେ ଯଥାଶୀଘ୍ର ଆଜି ଶୁଭ ଦେଲା ପରେ ଆଗାମୀ ଦିନରେ ତା'ର କାମ କେମିତି ଯଥାଶୀଘ୍ର ହେବ ଏବଂ ଲୋକଙ୍କୁ କେମିତି ବ୍ୟବସ୍ଥିତ ଢଙ୍ଗରେ ଯାତ୍ରା କରିପାରିବେ, ତା ପାଇଁ ସରକାର ସଦାସର୍ବଦା ଚିନ୍ତିତ ଅଛନ୍ତି। ଏବଂ ସାଧାରଣ ଜନତା ଯେଉଁ ଆଶା ଭରସା କରିକିରି ଆମକୁ ଏ ସେବା କରିବାର ଦାୟିତ୍ୱ ଦେଇଛନ୍ତି, କୋଟି ନା କୋଟି ସରକାର ଚିନ୍ତା କରୁଛନ୍ତି ଏବଂ ମୁଁ ମଧ୍ୟ ଚିନ୍ତା କରୁଛି ଯେ ଏ କାମକୁ ଆମେ ଯଥାଶୀଘ୍ର ଲୋକ ପାଖରେ ପହଞ୍ଚାଇଲେ ନିଶ୍ଚିତ ଭାବେ ଲୋକଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ, ଭଲ ପାଇବା ନିଶ୍ଚିତ ଆମେ ଗିଫ୍ଟ ଆଗରେ ସେମାନଙ୍କୁ ଫେରାଇ ପାରିବୁ। ଏ ଆଶା ଆକାଂକ୍ଷା ଆମେ ରଖିଛୁ।